ପଦମପୁର ରେ ବିଜେଡିର ବଡ଼ ବିଜୟ। ବିଜେପି କୁ ହରାଇ ନିଜ ସିଟ୍ କୁ କବ୍ଜାରେ ରଖିଲା ବିଜେଡି। କଂଗ୍ରେସର ଶୋଚନୀୟ ପ୍ରଦର୍ଶନ, ଦ୍ୱିମୁଖୀ ଲଢେଇ ମୁହାଁ କି ଓଡ଼ିଶା ରାଜନୀତି, ସମସ୍ତ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ପଦମପୁରରେ 42,680 ଭୋଟ ବ୍ୟବଧାନରେ ଧାମନଗର ପରାଜୟର ପ୍ରତିଶୋଧ ନେଇଛି ବିଜେଡି। ଫାଇନାଲ ଟାଲି ଏ ପ୍ରକାର ଅଛି, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟି ଟୋଟାଲ 78,128 ଭୋଟ୍ସ, ବର୍ଷା ସିଂ ବରିହା ବିଜୁ ଜନତା ଦଳ 120,807 ଭୋଟ୍ସ, ସତ୍ୟଭୂଷଣ ସାହୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 3,594 ଭୋଟ୍ସ। ବହୁତ ଖୁସି ଲାଗୁଛି, ଆଉ ମୁଇଁ ମୋର ଜିତ୍ର ଶ୍ରେୟ ପଦମପୁର ବାସୀଙ୍କୁ ଦେବି। ଆଉ ଆମର ଯେତେ କର୍ମୀମାନେ ଏନୁ ଥିଲେ, ଆଉ ନେତୃବୃନ୍ଦ ମାନେ ଥିଲେ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ମୋର ଲାଗି ଆଶୀର୍ବାଦ ନେବାର ଲାଗି, ତ ମୁଇଁ ସବୁ ଶ୍ରେୟ ତାଙ୍କୁ ଦେବି। ସେ ଯାହା ବି ଅଧା କରିଛନ୍, ମୁଇଁ ଆଜ୍ଞା ନିଶ୍ଚୟ ସବୁ ପୁରା କରିବି। ସେଟା ସବୁବେଳେ ତାଙ୍କର ସାଙ୍ଗେ ଥିଲି, ଆଉ ସବୁ ଆଗରୁ ବି ଥିଲି, ଏବେ ବି ଅଛି, ଆଉ ମୋର ମରବାର ତକ ମୁଇଁ ତାଙ୍କର ସାଙ୍ଗେ କାଟୁଛି। ବଡ଼ ବ୍ୟବଧାନରେ ହାରିଥିଲେ ବି 2019ରେ ପାଇଥିବା ନିଜ ଭୋଟକୁ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି ପ୍ରଦୀପ ପୁରୋହିତ। ସେ ଜନମତକୁ ସମ୍ମାନ ଜଣାଇବା ସହ କଂଗ୍ରେସର ଭୋଟ ସମ୍ପୂର୍ଣ୍ଣ ବିଜେଡିକୁ ଚାଲିଯିବା ଯୋଗୁଁ ଅଧିକ ବ୍ୟବଧାନରେ ହାରିଲେ ବୋଲି କହିଛନ୍ତି ପ୍ରଦୀପ। ପଦ୍ମପୁରବାସୀଙ୍କର ଯେଉଁ ଜନାଦେଶ ଆସୁଛି, ମୁଁ ତାକୁ ନମ୍ରତାର ସହ ସ୍ୱୀକାର କରୁଛି। ଲୋକେ ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ତାକୁ ସ୍ୱୀକାର କରୁଛି, ଲୋକଙ୍କର ଜନାଦେଶ। ଏବଂ ମୁଁ ତ ଆରମ୍ଭରୁ କହିଥିଲି ଯେ ମୁଁ ବିଧାୟକ ଥିଲେ ବି ଲୋକଙ୍କ ସହ ଅଛି, ବିଧାୟକ ନଥିଲେ ବି ଲୋକଙ୍କ ସହ ଅଛି। ଜିତ୍ ହାର ମୋ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ, ମୁଁ ଲୋକଙ୍କ ସହ ଅଛି। ଯେତେ ଯାହା ନିର୍ବାଚନ ହେଉଥିଲା ଟିଙ୍ଗୁଳାଲ ଫାଇଟ୍ ହେଉଥିଲା, କିନ୍ତୁ ଏ କଂଗ୍ରେସ ଏଠି ଯେଭଳି ଦୟନୀୟ ସ୍ଥିତି ହେଲା ଏବଂ କଂଗ୍ରେସର ଭୋଟକୁ ମ୍ୟାନେଜ୍ କରିବାରେ ବିଜୁ ଜନତା ଦଳର ଲୋକମାନେ ଏ ସରକାର ସଫଳ ହେଲା, ଯେଉଁଥିପାଇଁ ଏଭଳି ଗୋଟେ ରିଜଲ୍ଟ ଆସୁଛି। ବିଜେଡିର ବଡ଼ ବିଜୟ କଂଗ୍ରେସର ବଡ଼ ପରାଜୟ, ଓ ବିଜେପିର ଆଶାଠାରୁ ଢେର ଖରାପ ପ୍ରଦର୍ଶନ କ'ଣ ସଙ୍କେତ ଦେଉଛି ରାଜ୍ୟର ଭବିଷ୍ୟତ ରାଜନୀତିକୁ? ପଦମପୁର ଜନମତ ସହ 24 ସାଧାରଣ ନିର୍ବାଚନକୁ ଯୋଡ଼ି ଆସିଛନ୍ତି ରାଜନୈତିକ ଦଳ ଓ ସମୀକ୍ଷକ। କଂଗ୍ରେସ ବିପର୍ଯ୍ୟୟ 2019 ସାଧାରଣ ନିର୍ବାଚନଠାରୁ ଲାଗି ରହିଛି। 2019ରେ ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳରୁ ହଟିଥିଲା କଂଗ୍ରେସ। ଦଳର ଭୋଟ୍ ହାର ସର୍ବକାଳୀନ ସ୍ଥଳସ୍ତର 16% ପହଞ୍ଚିଥିଲା। 2019 ପରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ ତିର୍ତ୍ତୋଲ ଓ ବ୍ରଜରାଜନଗରକୁ ବାଦ ଦେଲେ ସବୁଠି ଅମାନତ ବଞ୍ଚାଇବାରେ ବିଫଳ ହୋଇଥିଲା କଂଗ୍ରେସ। ଓଡ଼ିଶାରେ 2024ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ସ୍ଥିତି ରଖିପାରିବ କି ନାହିଁ ଦେଖାଦେଇଛି ସନ୍ଦେହ। ରାଜ୍ୟରେ ଶକ୍ତିଶାଳୀ ବିଜେଡି ଓ ଏହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଭିତରେ ଦ୍ୱିମୁଖୀ ଲଢ଼େଇର ରାସ୍ତା ପ୍ରଶସ୍ତ କରିଛି କି ପଦମପୁର ରେଜଲ୍ଟ? ଦେଖନ୍ତୁ, ପଇସା ଏଠି ବଡ଼ ଫ୍ୟାକ୍ଟର, ଏବଂ ଗୋଟେ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ହେଉଥିଲା, ହଜାର ହଜାର ଟଙ୍କା ବଟା ହେଇଛି ଗୋଟେ ଗୋଟେ ଭୋଟ୍କୁ, ହଜାର ତ ନୁହେଁ ପରେ ବି ଆହୁରି ବଟା ହେଇଛି, ହଜାର ହଜାର ଦିଆହେଇଛି ସେଇଥିରେ। ଯେତେ ଭଲ କାମ କରିଥିଲେ ବି ସତ୍ୟ ସାହୁ ତାଙ୍କ ଲୋକଙ୍କ ଭିତରେ ରହିପାରିଲେନି ଆଉ କ'ଣ। ଦେଖନ୍ତୁ, ଆଜିର ଯେଉଁ ନିର୍ବାଚନ ଫଳାଫଳ ଆମେ ଦେଖିଲେ ପଦ୍ମପୁରରେ ଦେଖିଲେ, ଇଏ ଗୋଟେ କଥା ସ୍ପଷ୍ଟ ପୁରା ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାର ବର୍ତ୍ତମାନ ବାଇ ମାନେ ଆପଣଙ୍କର ପଲିଟିକ୍ସଟା ବାଇ ପୋଲାର ହୋଇଯାଇଛି। ବର୍ତ୍ତମାନ ଆଗରୁ ଯେଉଁ ଆପଣ ଦେଖୁଥିଲେ ବିଜେଡି ବିଜେପି କଂଗ୍ରେସ ଥିଲା, 2019ରୁ ଏପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ହୋଇଛି, ୱାରିଂ ଆପଣଙ୍କର କେବଳ ବ୍ରଜରାଜନଗର ଯଦି ଛାଡ଼ିକି ଦେଖିବେ, ପ୍ରାୟତଃ ଅନ୍ୟ ସବୁଠି ବିଜେଡି ବିଜେପିର ସିଧାସଳଖ କଣ୍ଟେଷ୍ଟ ହେଉଛି। ଓଡ଼ିଶାରେ ତୃତୀୟ ଦଳ ଭାବେ ବିଜେପିର ବିଧିବଦ୍ଧ ଏଣ୍ଟ୍ରି ହୋଇଥିଲା 1995 ବିଧାନସଭା ନିର୍ବାଚନରେ। ଦଳ 7.5% ଭୋଟ୍ ସହ 9 ଆସନ ଜିତି ଜନତା ଦଳର ପରାଜୟର ମୁଖ୍ୟ କାରଣ ସାଜିଥିଲା। 1990 ବିଧାନସଭା ନିର୍ବାଚନରେ ବିଜୁଙ୍କ ଜନତା ଦଳ ଓ କଂଗ୍ରେସ ମଧ୍ୟରେ ହୋଇଥିଲା ସିଧା ଲଢ଼େଇ। ପଦମପୁର ପରେ ଓଡ଼ିଶାରେ ହେବାକୁ ଯାଉଛି କି 1990 ଓ ତା ପୂର୍ବର କଂଗ୍ରେସ ଜନତା ଲଢ଼େଇ ପରି ବିଜେପି ବିଜେଡିର ସିଧା ଲଢ଼େଇ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।